ଥିଲା ସୋମବାର, ବିନା ପିଆଜ ରସୁଣ ଖାଇବାର ଦିନ। ମୋତେ ସାବୁଦାନାର ବରା ଖାଇବା ପାଇଁ କେବେଠୁ ହେଲାଣି ଇଚ୍ଛା ଥିଲା, କିନ୍ତୁ ମୁଁ ବନେଇ ନଥିଲି। ଭାବିଲି ଆଜି ତ ବିନା ପିଆଜ ରସୁଣ ଖିଆ ହେବ, ସେଥିପାଇଁ ଗୋଟେ କପ୍ ସାବୁଦାନାକୁ ମୁଁ ସକାଳେ ଭିଜେଇ ନେଇଥିଲି। ସେ 5-6 ଘଣ୍ଟା ଭିଜିଲା ବେଳେ ଇଭିନିଂ ହେଇଯାଇଥିବ, ଆଉ ସ୍ନାକ୍ସ ଖାଇବା ପାଇଁ ପରଫେକ୍ଟ ହେଇଯିବ। ଗୋଟେ କପ୍ ସାବୁଦାନା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବଏଲ୍ ଆଳୁ ନେଇଯାଇଥିଲି। ତା ସହିତ ଧନିଆ ପତ୍ର, କଞ୍ଚାମରିଚ, ଅଦା, ଚିଲି ଫ୍ଲେକ୍ସ, ଲୁଣ ଆଉ କିଛି ବାଦାମକୁ ଭାଜିକରି ତା'ର ଚୋପା ଛଡ଼େଇକିରି ତାକୁ କ୍ରସ୍ କରି ନେଇଥିଲି। ପୁରା ଦରଦରା କରିକି, ପୁରା ଗୁଣ୍ଡ କରିବେନି, ଟିକେ ଦରଦରା କରିକି ରଖିବେ, ଯାହାହେଲେ ଖାଇଲା ବେଳକୁ ଟିକେ ଭଲ ଲାଗିବ। ସେସବୁକୁ ଗୋଳାଗୋଳି କରି ଗୋଟେ ସେପ୍ ଦେଇଥିଲି। ତା ସହିତ ତେଲ କରେଇ ବି ବସେଇ ନେଇଥିଲି। ତେଲ ଗରମ ହେଲା ପରେ ଗୋଟେ ଗୋଟେ ସେପ୍ କରି ସେଥିରେ ଛାଡ଼ି ନେଲି। ତାକୁ ଓଲଟେଇ କରି ଭାଜି ନେବେ, ବହୁତ ବଢ଼ିଆ ଲାଗିବ। ମୁଁ ଆକୁ ସେକେଣ୍ଡ ଟାଇମ୍ ବନେଇଥିଲି। ଫାର୍ଷ୍ଟ ଟାଇମ୍ ଯେବେ ବନେଇଥିଲି ନା, ମୋର ମୋଟା ମୋଟା ସେପ୍ ହେଇଯାଇଥିଲା ଆଉ ସବୁ ଗୁଡ଼ାକ ଫାଟି ଯାଇଥିଲା, କିଛି ଖାସ୍ ଲାଗିନଥିଲା। ମାନେ ସେପ୍ରେ ବି ଖାଇଥିଲା, ଟେଷ୍ଟ ତ ଭଲ ଥିଲା, କିନ୍ତୁ ଏଥର ସେପ୍ ଠିକ୍ ଥିଲା। ବେଶୀ ମୋଟା କରିବେନି, ବେଶୀ ପତଲା କରିବେନି, ମିଡ଼ିୟମ୍ ସାଇଜ୍ ରଖି ତାକୁ ସେପ୍ ଦେବେ। ଆଉ ଆଳୁ ବିଲକୁଲ ବି କମେଇବେନି, ଆଳୁ ଦେଖିକିରି ଦେବେ, ଭଲ ଲାଗିବ ଖାଇବା ପାଇଁ। ଏମିତି ଆ ସହିତ ଆପଣ ଧନିଆ ଚଟଣି କିମ୍ବା ଟମାଟୋ ସସ୍ ଚିଲି ସହିତ ଖାଇପାରିବେ। ଏଇଟା ଏତେ ଭଲ ଲାଗିଲା ଯେ ହଜବେଣ୍ଡ ସେମିତି ହିଁ ଖାଇ ନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଲା।